ମୁଁ ପ୍ରତିଶୋଧ ନେଉଥିଲି, ଜଗୁ ମୋତେ ସାହାଯ୍ୟ କରୁଥିଲେ। ଆମେ ଗରିବ ଥିଲୁ, ଆମେ ଆମ ଦୁନିଆରେ ବେଶ୍ ଖୁସି ମଧ୍ୟ ଥିଲୁ। ନା ଆମର ଟଙ୍କା ଦରକାର ଥିଲା, ନା ଦରକାର ଥିଲା ଦାମୀ ଘର। ଆମେ କେବେ ବଡ଼ ଲୋକ ହେବାର ସ୍ୱପ୍ନ ଦେଖିଥିଲୁ, ନା ରୂପା ଗ୍ଲାସରେ ପାଣି ପିଇବାକୁ ଇଚ୍ଛା କରିଥିଲୁ। ଆମେ ଖୁବ୍ ସ୍ୱାଭିମାନୀ ଥିଲୁ। ଆମେ ଖଟୁଥିଲୁ, ଖାଉଥିଲୁ ଆଉ ନିଜ ଦୁନିଆରେ ବେଶ୍ ଭଲରେ ଥିଲୁ। ବଣ ଜଙ୍ଗଲ ପାହାଡ଼ ପ୍ରକୃତିର କୋଳରେ ବଡ଼ ହୋଇ ଆମେ ସେହି ପ୍ରକୃତିକୁ ବନ୍ଧୁ କରିଥିଲୁ। ନେତା ମନ୍ତ୍ରୀଙ୍କ ସଂସ୍ପର୍ଶରେ ଆସିବାକୁ ନା ଆମର ଇଚ୍ଛା ଥିଲା, ନା ସେମାନଙ୍କ ପାଖରେ ଆମର କୌଣସି ସ୍ୱାର୍ଥ ଥିଲା। ହେଲେ ଯେତେବେଳେ ମୁଁ ସାନ ଥିଲି, ମୋ ଚପଳ ବୟସରେ ପାଦ ଚାପି ଚାପି ଦୁନିଆରେ ବାଟ ଚାଲୁଥିଲି, ସେହି ସମୟରେ ଏ ବଡ଼ ବଡ଼ ବଳବାନ ବ୍ୟକ୍ତିମାନେ ମୋ ସହ ଅନ୍ୟାୟ କଲେ, ଯାହା ମୋତେ ଖୁବ୍ କଷ୍ଟ ଦେଇଥିଲା। ମୁଁ ବିନା ଦୋଷରେ ନିର୍ଯାତନାର ଶିକାର ହୋଇଥିଲି। କେମିତି ଭୁଲି ପାରିଥାନ୍ତି ମୋ ସହ ଘଟିଥିବା ସେହି ଘଟଣାକୁ? କ୍ଷତ ସିନା ଶୁଖି ଯାଇଥିଲା, ହେଲେ ଚିହ୍ନଗୁଡ଼ା ମୋତେ ଭାରି କଷ୍ଟ ଦେଉଥିଲା। ସେଥିପାଇଁ ମୁଁ ସବୁବେଳେ ଭାବୁଥିଲି ମୁଁ ପ୍ରତିଶୋଧ ନେବି। ତେଣୁ ଜଗବନ୍ଧୁକୁ ବିବାହ କରିବା ପରେ ସେ କେବଳ ମୋ ଜୀବନସାଥୀ ହୋଇନଥିଲେ, ବରଂ ସବୁଥିରେ ସେ ମୋତେ ସାଥ ଦେଉଥିଲେ। ଆଉ ଶେଷରେ ମୁଁ ମୋ ଲକ୍ଷ୍ୟ ମଧ୍ୟ ପୂରଣ କରିଥିଲି। ଏବେ ଜେଲରେ ଥାଇ ଅର୍ଚ୍ଚନା ତାଙ୍କ ଅତୀତକୁ ଏମିତି ଭାବୁଥିବେ ଆଉ ବଡ଼ ବଡ଼ ଧନୀ ବ୍ୟକ୍ତିଙ୍କୁ ଏପରି ପରିସ୍ଥିତି ପାଇଁ ସେ ଦାୟୀ କରୁଥିବେ ବୋଲି ଲୋକେ କହିଛନ୍ତି।